कॉमेडी वीडियो तो देखिए किंतु ता पूर्व आम चैनल को सब्सक्राइब करंतु, लाइक करंतु, शेयर करंतु, आसंतु देखिबा पूरा कॉमेडी टा। छला केते दिन पर आज मालटा लेके आसी से पुणी भिकारी बेश साजी सका उठी टके टके कलेक्शन करी नंबर 1 मालटा लेके आसी क्या डाक पाखा ना चलो कि झाड़ा पड़िया मारदी लकडाउन करदे से पुणी गोटे कि रोग आसी कोरोना। तू कोरोना मत आ डराना किंतु मुझे दी पैक मारी दिए तापर से संसार भासी जाओ किंतु मु दी पैक मारी ये झाड़ा पड़िया दीर्घ निश्वास मारी 2 घंटा शुई पड़ी तापर जहाँ हम देखा मालटा जाऊनी बिना चखना से मालटा जाऊनी कही कही जाऊँगी एते दिन पर मालटा मारी बहुत दिन है मालटा जाइन तो से देहरे सूट करूनी ना तथापि कौन करी नाक चिपी आ गोटे प्याज नहीं कौन एत जोर आवाज हूँ झाड़ा पड़िया बोधे किए झाड़ा बसी बोधे मिचर फिचर खाई बोधे पेट गैस हो जाए एत जोर आवाज हाँ हाँ गोटे प्याक नहीं जाए अच्छा मालटा बोधे मुंड को धरला से आकाशटा बोधे छिड़ी पड़ा किए बे तू एठी बसी कौन माल मारुच तते कौन डर लगुनि? किए बे तू तते कौन डरबी? तू कौन मुंडी तते मु डरबी? मु हूँ भूत भलरे कहूची जागा छाड़ी चली जा नहले 100 रे कीड़ा नबुरे बाप। वो साला भूत बे तू वो सामना को थरे आसे तो एमिति खड़िका झाड़ू पुरेबी ना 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 जीवन एमिति बाउंस किला न देछि ना ना कौन कहलु सला मो जगार बसी मत पिउचु पुणी मते कहूचु बाउंस किला पुरैबु तते मु आज एमिति किला देबी तो किला बाहरी पड़िबो बे रह जाउची तो सामना को कहला कोन ना मु भूत सला भूत भूत और क्या जगह बाबा आसी मते तर डर नहीं भय नहीं तो मगर गोटे काम करिवु को हसर करबी मते लिखे नंबर 1 मालटा दबु बहुत दिन हला पीनी रे दे दे मो बड़ा बिला ओ दे बिदरी सर ग्लास रे पीबो ना मु तळ ढाल देबी चाटी दबो नहीं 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 तू गिलास रे मते दे ग्लास रे भी हां हां ए की बड़ा पड़ी छी गिलास ने ने दो जी दे हां हां तो बड़ी मोर गोटे बंधु दरकार थिला जीवन पाई तू बहुत शांति रे अच्छो हां
ଗୋଟିଏ ଧକ୍କରେ ଉଠେଇ ଦେବି କିନ୍ତୁ ନା ତମ ସହିତ ମୁଁ ଆଜି ସାଥି ହେଇ ପିଇବି। ଭୂତ ମାନେ ଏମିତି ପିଅନ୍ତି ମାଉ? ଆଉ କଣ ଭୂତ ମାନେ ପଛ ଆଡୁ ମାଲଟା ପିଅନ୍ତି? ଦେଇ ତୁ କଣ ମତେ ଭୂତ କହିଲୁ? ଆଉ ଶୁଣ ତୁ ଆଜିଠୁ ମୋର ସାନ ଭାଇ। ଶଳା ଭୂତ କଣ କହିଲାଣି ମୋ ସାନ ଭାଇ? ତାହେଲେ ଇଏ କଣ ମୋର ବଡ ଭାଇ ହବ? କଣ କହିଲୁ କିରେ? ଭୂତ ଭାଇ କିଛି ନାହିଁ କିଛି ନାହିଁ। ଆଚ୍ଛା ଶୁଣ ଭୂତ ଭାଇ କଣ? ମୋ ନା ଆଚ୍ଛା ଭୂତ ଭାଇ ଆପଣ ତ ମୋର ଭାଇ ହେଇଗଲେ। ଆଚ୍ଛା ଗୋଟେ କଥା ପଚାରିବି, ଖରାପ ଭାବିବେନି? ନାଇଁ ପଚାରେ ପଚାରେ। ଆଚ୍ଛା ଏ ଯୋଉ ଆପଣଙ୍କର ଯୋଉ ଆଗ ଦାନ୍ତ ଯାଇଛି କେମିତି ଭାଙ୍ଗିଲା ସେଇଟା? କହନା ରେ ସେ କଥା। ବଡ ଦୁଃଖ ବିଷୟ। ତ ଭାଉଜ ମାନେ ଭୂତଣୀ ଭାଉଜ ଆମେ ତ ଦୀର୍ଘ ଦିନରୁ ମରିଲୁଣୁ। ମତେ ଥରେ ଚକୁଳି ଖାଇବାକୁ ଇଚ୍ଛା ହେଲା, ମାଗିଥିଲି ଦେଲାନି। ବେଲଣା ବାଡ଼ିରେ ବାଡ଼େଇକି ମୋ ଦାନ୍ତ ଦିଟା ଭାଙ୍ଗି ଦେଇଛି। ଆଉ ତତେ ମଜା ଲାଗୁଛି ହେଲେ ମୁଁ ଆଜି ଗୋଟେ ତୋ ଭଳି ସାଙ୍ଗ ଭଳି ଗୋଟେ ସାନ ଭାଇ ପାଇଲି। ମୁଁ ଆଜି ଭାରି ଖୁସି। ଆଚ୍ଛା ଭୂତ ଭାଇ ମୋର ଗୋଟେ କାମ କରିବ? ହଁ କହ କହ। ମୁଁ ଲକଡାଉନ ପରଠୁ ମୋ ମାଣ୍ଡୁକୁ ଟିକେ ଦେଖିନି, ବହୁତ ଦୁଃଖ ଲାଗୁଛି। ହେଲେ ମୁଁ କଣ କରିବି? ତମେ କଣ କି ଟିକେ ଯାଇକି ତାକୁ ଦେଖନ୍ତ, ସିଏ ଭଲରେ ଅଛି ଯେ ତାର ଅସୁବିଧା ଅଛି, ଟିକେ ଦେଖନ୍ତ, କହିଦିଅନ୍ତ ଯେ ମତେ ଟିକେ କଲ୍ କରିବା ପାଇଁ ପ୍ଲିଜ ଭୂତ ଭାଇ। ଠିକ ଅଛି ତାହେଲେ ମୁଁ ଯାଉଛି। ଆସିଲେ ଆଉ ବସି ମାଲ ପିଇବି ତୋ ସାଙ୍ଗରେ ହେଲା। ଭୂତ ଆଜି ମୋର ଗୋଟେ ବଡ କାମଟେ କରିଦବ। ମୋ ମାଣ୍ଡୁକୁ ବହୁତ ଦିନ ହେଲା ଦେଖିନଥିଲି, ସିଏ ମୋ ଖବରଟା ପହଞ୍ଚେଇ ଦେବ ତା ପାଖରେ। ଯାହା ହଉ ବଢିଆ ବଢିଆ। ଆରେ ହେ ଭୂତ ସତରେ ମୋ ମାଣ୍ଡୁକୁ ଦେଖା କରିବା ପାଇଁ ଯିବ ନା ଇଏ ଚିତାଟା କାଟି ଦେଇକି ମୋର ପଳେଇଲା? ଯାଉ କିଛି ଦୁଃଖ ନାହିଁ, କିନ୍ତୁ ଶଳା ମାଲଟା ବି ମାରି ଦେଇକି ପଳେଇଛି। ଷଣ୍ଢ ମୁଁ ଆସିଗଲି ରେ। ଭୂତ ଭାଇ ତମକୁ ମୁଁ ମୋ ମାଣ୍ଡୁକୁ ଦେଖା କରିବା ପାଇଁ ପଠେଇଥିଲି। ମୁଁ ଯାଇଥିଲି ଦେଖିଲି, ସିଏ ବହୁତ ଭଲରେ ଅଛି। ଫୋନ କରିବା ପାଇଁ କହିଲ ତାକୁ? ଫୋନ କରିବା ପାଇଁ କହିଥାନ୍ତି କିନ୍ତୁ ସିଏ ତା ଆଗର ବାଥରୁମ ଭିତରକୁ ଚାଲିଗଲା। ମୁଁ ମଧ୍ୟ ବାଥରୁମ ଭିତରକୁ ଗଲି କିନ୍ତୁ ମୁଁ ଦେଖିଲା ବେଳୁ ସିଏ ଖୋଲିଦେଲା। ମୁଁ ଚାଲି ଆସିଲି। ଆଉ ତୁ ଶଳା ଭୂତ ହାରାମି, ତୋତେ ମତେ ସାନ ଭାଇ ବୋଲିକି କହିଲୁ, ସେଥିପାଇଁ ମୁଁ ତୋତେ ବିଶ୍ୱାସ କରିକି ମୋ ମାଣ୍ଡୁ ପାଖକୁ ପଠେଇଲି। ହେଲେ ତୁ ଶଳାଟି ମୋ ମାଣ୍ଡୁର ସବୁ ଦେଖିଦେଲୁ। ଆରେ ନା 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 ମୁଁ କିଛି ଦେଖିନି ରେ। ସିଏ ଡ୍ରେସ୍ ଖୋଲିବାକୁ ଯେତେବେଳେ ହାତ ନେଲା ମୁଁ ତା ପୂର୍ବରୁ ଚାଲି ଆସିଲି। ତୁ ସତ କହୁଛୁ କିଛି ଦେଖିନୁ? ନା ନା କିଛି ଦେଖିନି, ସତ କହୁଛି। ଥ୍ୟାଙ୍କ ୟୁ ଭୂତ ଭାଇ, ଥ୍ୟାଙ୍କ ୟୁ। ମୁଁ ଟିକେ ତମକୁ ମିଛରେ ସନ୍ଦେହ କରୁଥିଲି। ତୋ ମାଣ୍ଡୁର ଗୋଟେ ବଡ଼ ଭଉଣୀ ଅଛି, ମତେ ସିଏ ଭାରି ଭଲ ଲାଗିଲା। ତୁ ଯଦି ମତେ ତା ସହ ଟିକେ ସେଟିଂ କରି ଦିଅନ୍ତୁ। ଶଳା ନାଳୁଆ ଭୂତୁଟା ବୋଧେ ଏଇଟା। ଶଳା କଣ କହିଲାଣି, ଶଳା ତା ସହିତ କଣ ସେଟିଂ କରିବା ପାଇଁ କହୁଛି। ଶଳା ନାଳୁଆ ଭୂତୁଟା। ଆରେ ତା ସହିତ ମୋର ଟିକେ ସେଟିଂ କରିଦେ, ଆମେ ମିଶିକି ସବୁଦିନେ ମାଲ ମାରିବା। କୋଉଠୁ ମାଲ ଆଣିବ? ଆରେ ତୁ ଆଣିବୁ, ମୁଁ ମାରିଦେବି। ଆଉ ଶଳା ଭୂତ କହୁଛି ମୁଁ ମାଲ ଆଣିବି, ଇଏ ମାରିବ। ଶଳା ବହୁତ ଚାଲାକି ଅଛି ଭୂତ। କଣ ଭାବୁଛୁ? ନାଇଁ ଭୂତ ଭାଇ ମୁଁ ଆଣିବି ଆଣିବି ଆଣିବି। ହେଲେ ତୁ ସେଟିଂ କରିଦବୁ ତ ତା ବଡ ଭଉଣୀ ସହିତ? ତା ସ୍ୱାମୀ ମରି ଯାଇଛି, ତମ ସିଏ ବି ଭୂତ ହେଇଯାଇଛି, ତା ସହିତ ତମେ କଥା କରିକି ତାକୁ ସେଟିଂ କରିଦିଅ ହେଲା। ଆଉ ମୁଁ ଏଇ
ତା ସ୍ୱାମୀ କି ମୁଁ କୋଉଠୁ ଖୋଜିବି? ମୁଁ ତ ଦୀର୍ଘ ଦିନରୁ ମରିଲିଣି ଟ୍ରକ୍ ଚକା ତଳେ ପଡ଼ି। ଆଉ କ'ଣ ତା ସ୍ୱାମୀ କି ମୁଁ ପାଇବି ଯେ ତା ସହିତ ମୁଁ ଦୋସ୍ତି କରିବି? ତୁ ବଞ୍ଚିଛୁ, ତୋ ସହ ମୁଁ ଦୋସ୍ତି କରିବି। ଆରେ ତୁ ସେଟିଂ କରିଦେ। ଆଉ ତୁ ଯିବୁ ଯଦି ଯା, ମୁଁ କିନ୍ତୁ ମାଟା ଉଠାଇଲି। ମୁଁ କ'ଣ ଆଉ ପିଇ ପାରୁନି?